ନମସ୍କାର ଦର୍ଶକ ବନ୍ଧୁ। ଜୀବନ ସାରା ସୁସ୍ଥ ରହିବାର 22ଟି ଘରୋଇ ଉପଚାର। 1, ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଛି, ତାହେଲେ ଆପଣ ପ୍ରତିଦିନ ପାନମଧୁରୀ ସେବନ କରନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଥାଏ। 2, ଅଦା ଓ ଜୁଆଣିର ସେବନ ଅଧିକ କରନ୍ତୁ। ଏଥିରେ ପେଟ ସମସ୍ୟା ଦୂର ହୋଇଥାଏ। 3, ହେଙ୍ଗୁକୁ ଟିକିଏ ଗରମ କରିକି ପୋକ ଖାଉଥିବା ଦାନ୍ତ ମଝିରେ ଦାବିକି ରଖିବା ଦ୍ୱାରା ଦାନ୍ତର ପୋକ ମରିଯାଏ। 4, ବାଦାମ ତ୍ୱଚା ପାଇଁ ଓ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ପ୍ରତିଦିନ ଗୋଟିଏ ମୁଠା ବାଦାମ ଖାଆନ୍ତୁ। 5, ରସୁଣ ଓ ତେଲ କାନରେ ପକାଇବା ଦ୍ୱାରା କାନ ଯନ୍ତ୍ରଣା ଦୂର ହୋଇଥାଏ। 6, ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ସେଥିପାଇଁ ଗୋଟିଏ ଚାମଚ ପାନମଧୁରୀ ସହିତ ଦୁଇଟି ବାଦାମ ଖାଆନ୍ତୁ। ଫରକ ଆପଣ ନିଜେ ଜାଣିପାରିବେ। 7, 1 ଚାମଚ ଜିରା ରାତିରେ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ଜିରା ପାଣିକୁ ପିଅନ୍ତୁ। ଏହାଦ୍ୱାରା ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। 8, ରକ୍ତର କମିକୁ ଏନିମିଆ କୁହାଯାଏ। ମହୁରେ ଥିବା ଆଇରନର ମାତ୍ରା ଏନିମିଆ ସମସ୍ୟାକୁ ଦୂର କରିଥାଏ। 9, ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଏ। 10, ରାତିରେ ଡାଳିମ୍ବ ଖାଇଲେ ଦିମାଗକୁ ବହୁତ ବଳ ମିଳିଥାଏ। 11, ସକାଳ ଭୋଜନରେ ଦୁଇଟି କଦଳୀ ନିଶ୍ଚିତ ସେବନ କରିବା ଉଚିତ। ଏହା ଆମ ଶରୀରକୁ ଫୁର୍ତ୍ତି ରଖିବା ସହିତ କାମ କରିବାରେ ମନ ଲାଗିଥାଏ। 12, ପାଣି ପିଇବା ପରେ ଟିକିଏ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବ ନାହିଁ। 13, ଉଷୁମ ପାଣିରେ ମହୁ ମିଶାଇ ପିଇଲେ କିଡନୀ ରୋଗ ହୋଇନଥାଏ। 14, ଭାତ ସବୁବେଳେ କମ୍ ଖାଇବା ଦରକାର। ଏମିତି କରିବା ଦ୍ୱାରା ଶ୍ୱାସ ରୋଗ ହୋଇନଥାଏ। 15, ବାଦାମ ତେଲ ଚେହେରାରେ ଲଗେଇଲେ ଚେହେରା ପୁରା ନରମ ଓ ସୁନ୍ଦର ହୋଇଥାଏ। 16, ସକାଳୁ ଖାଲି ପେଟରେ ଦହି ସେବନ କଲେ ରକ୍ତର କମି କେବେ ବି ହୋଇନଥାଏ ଏବଂ ଚେହେରାରେ କେବେ ବି କୁଞ୍ଚନ ପଡ଼ିନଥାଏ। 17, ପ୍ରତିଦିନ ସିମଲା ଲଙ୍କାର ତରକାରୀ ନିଶ୍ଚିତ ସେବନ କରନ୍ତୁ, କାରଣ ଏହା କ୍ୟାନ୍ସରରୁ ବଞ୍ଚେଇଥାଏ ଏବଂ ହୃଦୟକୁ ସୁସ୍ଥ ରଖିଥାଏ। 18, ମଇଦାରେ ତିଆରି ଖାଦ୍ୟ କମ୍ ସେବନ କରନ୍ତୁ, କାରଣ ଏହାକୁ ସେବନ କଲେ ଏହା ଆମ ପେଟରେ ଜମି ରହିଥାଏ, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯେଉଁ ସ୍ତ୍ରୀ ଲୋକର ମୁହଁ ରୁଖା ବା ଶୁଖିଲା ଦେଖାଯାଏ, ସେମାନେ ନାସପାତି ସେବନ କରିବା ଉଚିତ। 20, ଯଦି ଦିମାଗ ଅଧିକ ଟେନସନରେ ଥାଏ, ତେବେ ଅଧିକ ପାଣି ପିଅନ୍ତୁ। ଅଧିକ ପାଣି ପିଇବା ଦ୍ୱାରା ଟେନସନ ଖତମ ହୋଇଯାଏ। 21, ଗୋଟିଏ ନିଶ୍ୱାସରେ କେବେ ବି ପାଣି ପିଇବା ଉଚିତ ନୁହେଁ। ତିନୋଟି ନିଶ୍ୱାସରେ ପାଣିକୁ ପିଅନ୍ତୁ। 22, ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ, ତେବେ ଲେମ୍ବୁରେ ଟିକେ ସୈନ୍ଧବ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇ ଗରମ କରିକି ଧୀରେ ଧୀରେ ଚୁଷନ୍ତୁ। ଏଥିରେ ଜ୍ୱରର ତାତି କମିଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହୁଛି। ନମସ୍କାର।